ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଚାଲିଲୁ ଦେବକୁଣ୍ଡ ବୁଲିବା ପାଇଁ। ଦେବକୁଣ୍ଡଟି ବାରିପଦା ମୟୂରଭଞ୍ଜ ସାଇଡ଼୍ରେ। ଏଇ ରାସ୍ତାଟି ପୁରା ଜଙ୍ଗଲ ଭିତରେ ପଡ଼ିବ। ଜଙ୍ଗଲ ଭିତରେ ଏମିତି ଆମେ ବାଇକ୍ରେ କିଛି ସମୟ ଗଲା ପରେ ତାପରେ ଗୋଟେ ଜାଗାରେ ବାଇକ୍ ରଖିଦେଇ ଆମେ ଚାଲି ଚାଲି ଯାଇଥିଲୁ 2 କିଲୋମିଟର। କାହିଁକି ନା ସେପଟୁ ବାଇକ୍କୁ ଏଲାଉ କରିବେନି। ସେଥିପାଇଁ ଆମେ ବାଇକ୍ ରଖିଦେଇ ଚାଲି ଚାଲି ଗଲୁ ଏମିତି 2 କିଲୋମିଟର। ତାପରେ ଯାଇ ପହଞ୍ଚିଲୁ ଏଇ ସୁନ୍ଦର ନଜାରା ପାଖରେ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାହେଉଛି। ଏଇଠି ତ ଘରକୁ ଆସିବା ପାଇଁ ଆଦୌ ବି ଇଚ୍ଛା ହେଉନଥିଲା। ତାପରେ ଦେଖନ୍ତୁ, ଏଇଠି ଗୋଟେ ସିଡ଼ିଟେ ଅଛି। ସେଇଟା ହେଉଛି ଉପରକୁ ଯିବା ପାଇଁ। ସେଇଟା ବି ଏ ଭିଡ଼ିଓରେ ଅଛି। ସେଇଟା ଆପଣ ନିଶ୍ଚିତ ଦେଖିପାରିବେ। ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଆପଣ ସମସ୍ତେ ନିଜ ପରିବାର ସହିତ ଯାଆନ୍ତୁ ଦେବକୁଣ୍ଡ ବୁଲିବା ପାଇଁ। ଦେଖିବେ, ସେଇଠି ବହୁତ ହି ଭଲ ଲାଗିବ ଆଉ ବହୁତ ଏନ୍ଜୟ କରିବେ ସେଇଠି ଆପଣ ସମସ୍ତେ। ଆମେ ଏଇଠି କିଛି ସମୟ ବୁଲାବୁଲି କରିସାରିଲା ପରେ ଉପରକୁ ଗଲୁ। ସେଇଠି ଦେଖାଯାଉଛି ଆପଣଙ୍କୁ ଗୋଟେ ମନ୍ଦିର। ସେଇଠି ଯାଇକି ଆମେ ମାଆଙ୍କୁ ଦର୍ଶନ କଲୁ। ଦେଖନ୍ତୁ, ଆମେ ଏବେ ଯାଉଛୁ ଉପରକୁ। ଏବେ ଆମେ ଆସି ପହଞ୍ଚିଗଲୁ ସେଇଠି ଉପରେ ଦେଖାଯାଉଥିବା ମାଆଙ୍କର ମନ୍ଦିର ପାଖରେ। ଏଇଠି ମାଆଙ୍କୁ ଦର୍ଶନ କଲୁ। ଭିତରକୁ ମୁଁ କ୍ୟାମେରାଟି ନେଇପାରିଲିନି, କାହିଁକି ନା ସେଠି ଭିତରକୁ ମୋବାଇଲ ଏଲାଉ ନଥିଲା। ସାଙ୍ଗମାନେ, ଦେଖନ୍ତୁ, ପାହାଡ଼ ଉପରୁ ୟାର ଦୃଶ୍ୟଟି କେତେ ସୁନ୍ଦର ଦେଖାଯାଉଛି। ଆମେ ଏବେ ବୁଲାବୁଲି କରି ବାହାରିଲୁ ଘରକୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏମିତି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ଆମେ ସେଇଠୁ ଉଠେଇଥିବା କିଛି ଫଟୋସ୍ ଲାଷ୍ଟରେ ମୁଁ ଦେଇଦେଇଛି। ଆଜି ଏତିକିରେ ରହିଲି। ଜୟ ଜଗନ୍ନାଥ।